ଦଲାଲ ଲଗାଇ ଟଙ୍କା ଶୋଷୁଛନ୍ତି ଘରୋଇ ନର୍ସିଂ ହୋମ୍ ଏଭଳି ଅଭିଯୋଗ ଆସିଛି କଟକ ବଜରକବାଟି ସ୍ଥିତ ନିଗମ ହସ୍ପିଟାଲ ବିରୋଧରେ ଅଭିଯୋଗ ଆଣିଛନ୍ତି ରୋଗୀଙ୍କର ସମ୍ପର୍କୀୟ ପ୍ରଥମେ ଆଡମିସନ ସମୟରେ ଆଇସିୟୁ ଚାର୍ଜ ଦିନକୁ 3500 କହି ଆଡମିସନର ଦିନକ ପରେ ଆଇସିୟୁ ଚାର୍ଜ ବାବଦକୁ 6000 ଟଙ୍କା ନେଇଥିବା ଅଭିଯୋଗ ହୋଇଛି ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ ସୂଚନା ମୁତାବକ ଭଦ୍ରକର ଗୌରବ ମଲ୍ଲିକ ବିଶପି ଏସ୍ସିବିରେ ଆଡମିସନ ହୋଇଥିଲେ ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଆଇସିୟୁ ଆବଶ୍ୟକ ରହିଥିଲା ଏସ୍ସିବିରେ ଆଇସିୟୁ ନ ମିଳିବାରୁ ଜଣେ ଦଲାଲ ସାହାଯ୍ୟରେ ନିଗମ ନର୍ସିଂହୋମ୍କୁ ଯାଇଥିଲେ ହେଲେ ଗୋଟିଏ ଦିନରେ ହସ୍ପିଟାଲ ବିଲ୍ ହୋଇଥିଲା 22000 ଟଙ୍କା ହେଲେ ଏଠି ପ୍ରଶ୍ନ ଉଠୁଛି ରାଜ୍ୟ ସରକାର ଏସ୍ସିବି ମେଡିକାଲକୁ ଏମ୍ସ ପ୍ଲସ୍ କରିବାକୁ ପରିକଳ୍ପନା କରୁଥିବା ବେଳେ ଏବେ ବି ଗୁରୁତର ରୋଗୀଙ୍କୁ ଆଇସିୟୁ ମିଳୁନଥିବାରୁ ରୋଗୀ ଆଜି ବି ଦଲାଲର ଶୋଷଣର ଶିକାର ହେଉଛନ୍ତି ସିଏ କାଲି କୌଣସି କେଟିଏମ୍ ଗାଡ଼ି ପାଇଁ ତା ମା ସହିତ ଝଗଡ଼ା ଲଗେଇକି ବିଷ ଖାଇଦେଇଥିଲା ଆମେ ଭଦ୍ରକ ଆଣିଥିଲୁ ଭଦ୍ରକ ରେଫର କରିଦେଲେ କଟକ କଟକ ଆଣିକି ଏସ୍ସିବିରେ ପହଞ୍ଚିଲା ପରେ ସିଏ ଆୟୁଷ କଥା କହିଲେ ଆମେ ସେଇଠୁ କନସଲ୍ଟ କରୁ ଡକ୍ଟର ସହିତ ଆୟୁଷ ନିହାତି ଆବଶ୍ୟକ ନା ସେ କହିଲେ ହଁ ଆବଶ୍ୟକ ସେଇଥିପାଇଁ ସେ ଡକ୍ଟର ହେଉଛି ଆମକୁ ନିଗମାନନ୍ଦ ହସ୍ପିଟାଲର ଆଡ୍ରେସ୍ ଦେଇକି ନେଇକି ଆସିଲେ କହିଲେ ଏଇଠି ତୁମେ ଇଏ କର ଆୟୁଷ ଏଇଟା ହେବ କଥା ହେଲା 3500 ଟଙ୍କା ପର୍ ଡେ ହେଉଛି କହିଥିଲେ ହେଉଛି ବେଡ୍ ଚାର୍ଜ ବର୍ତ୍ତମାନ ଆମେ ଯେତେବେଳେ କହିଲୁ ଆମେ ରେଫର କରିକି ନେଇଯିବୁ ପେସେଣ୍ଟକୁ ବର୍ତ୍ତମାନ ସିଏ କହୁଛନ୍ତି ଯେ 6000 ଟଙ୍କା ପର୍ ଡେ ବର୍ତ୍ତମାନ ପିଲା କାଲିଠାରୁ ଆଜି ପର୍ଯ୍ୟନ୍ତ କାଲି ଯାହା କଣ୍ଡିସନ ଥିଲା କିନ୍ତୁ ଆଜି ସକାଳେ ଯେତେ ମୁଁ 10:00 ବେଳେ ଗନି ପିଲାର କଣ୍ଡିସନ ଖୁବ୍ ଖରାପ ଅଛି ସେଥିପାଇଁ ମୁଁ କାଲି ରାତିରୁ ବି କହିହେଉଛି ସାର୍ ମୁଁ ପିଲାକୁ ରଖିବିନି ମୁଁ ଏତେ ପଇସା ଖର୍ଚ୍ଚ କରିପାରିବିନି ମୁଁ କାଲି ନେଇଯିବି ସେ କହିଲେ ଠିକ୍ ଅଛି ଆମର କୌଣସି ଆପତ୍ତି ନାହିଁ କାଲି ସକାଳେ ନେଇପାରିବେ ତାପରେ ଯେତେବେଳେ ସକାଳେ ଯାଇକି କହିଲି ମୋତେ ଡାକିଲେ ଚାଲ ମେଡ଼ିସିନ ଦେଖିବ ମୁଁ ମେଡ଼ିସିନ ମୁଁ ଦେଖିବିନି ଆଉ ମୁଁ ପିଲାକୁ ନେଇଯିବି ଆପଣ ମ୍ୟାନେଜରକୁ ଡାକନ୍ତୁ ମୋର କେତେ ପଇସା ବିଲ୍ ହୋଇଛି ମୁଁ ଆପଣଙ୍କୁ ଦେଇଯିବି ତାପରେ ସେ ମ୍ୟାନେଜର ଏବେ ଆସିବ ଘଣ୍ଟେ ପରେ ଆସିବ ଅଧଘଣ୍ଟା ପରେ ଆସିବ ମୋତେ ଭଣ୍ଡେଇ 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 ଆସିକି 1:30 ପର୍ଯ୍ୟନ୍ତ ଲଗେଇଦେଲେ ତାପରେ ପେସେଣ୍ଟ ଏବେ 30000 ପାଖାପାଖି ସେ ନେଇସାରିଛନ୍ତି ମୋ ପାଖରୁ